ଚିକେନ ରେ ଖମ୍ବାଳ ପକେଇ ରାନ୍ଧିବ ନା କିସ କହିମି ମୋ ମାଆ କୁ। ନମସ୍କାର ସାଙ୍ଗମାନେ, ଆଜି ଯାଇ ଦେଖିଲା ବେଳକୁ ମୋ ମାଆ ଦୀପରେ ଚିକେନ ତରକାରୀଟି ବନଉଛି। ମୋ ବାପାକୁ ଦେଖିଲା ବେଳକୁ ମୋ ବାପା ମୋବାଇଲ ଦେଖି ହସୁଛନ୍ତି। ମୁଁ ଭାବିନି କିସ ଦେଖି ହସୁଛନ୍ତି, ଦେଖିଲାକୁ ଏ କୁଷ୍ଟି ଗୁଡାକ ମୋବାଇଲ ଦେଖି ହସୁଛନ୍ତି। ତାପରେ ମୋ ବାପା ଚାଲିଗଲେ ଘରକୁ କୁଣାଣ୍ଡି ଦେବା ପାଇଁ। ତ ଆମର 2ଟା ଗାଈ ଅଛି। ତ ଆମର କୁଣାଣ୍ଡିକୁ ମୋ ବାପା 2 ଭାଗ କରିଦେଲେ। ତାପରେ ନେଇକି ଚାଲିଗଲେ ଗୋରୁମୁର ଦେବା ପାଇଁ। ତ ଗୋରୁମୁର ଦେଇ ସାରିଲା ପରେ ଗୋରୁ ଯୋଉ ହଗିଥିଲା ଗୋବର ଗୁଡାକୁ ନେଇକି ଗୋବର ଖଣିଆରେ ପକେଇଦେଲେ। ତ ତା ଭିତରେ ମୋ ସ୍ୱାମୀ ମାର୍କେଟରୁ କାମ ସାରିକି ଆସି ଯାଇଥିଲେ। ମୋ ଝିଅକୁ ଗାଡ଼ିରେ ବସିକି ନେଇଗଲେ ଘରକୁ। ତାପରେ ଦେଖିଲା ବେଳକୁ ଆମର ଛେଳି ଗୁଡାକ ଖରାରେ ଚରି ଆସିକି ଗୁହାଳେ ରେଷ୍ଟ ନେଇଛନ୍ତି। ତାପରେ ଘରକୁ ଯାଇ ଦେଖିଲାକୁ ବାପ ଝିଅ ଘେଲଉଛନ୍ତି। ମୋ ମା କହିଲା, ଆସେ ଚିକେନ କଷା ବନେଇଦେଇଛି ନେଇଯା ଖାଇଦବୁ। ତ ଚିକେନ କଷା ମୁଁ ପ୍ଲେଟରେ ଘିନି ଆସିଲି। ମୁଁ ତ ଖାଇଥିଲି ଯେମିତି ମୁଁ ଖାଇଛି କେତେ ସୁନ୍ଦର ଲାଗୁଛି। ସତ କହୁଛି ସାଙ୍ଗମାନେ, ମୋ ମା ଭଲ ତରକାରୀ ବନାନ୍ତି। ତ ତାପରେ ଦେଖିଲା ବେଳକୁ ଆଳୁକୁ ବଡ଼ଟେ କିସ ପଡିଛି। ମୁଁ ଯେମିତି ଖାଇଛି ଦେଖିଲାକୁ ଏଇଟା ଖମ୍ବାଳୁଟେ। କିସ କହିମି ମୋ ମାଆକୁ, ମାନେ ଚିକେନରେ ଖମ୍ବାଳ ପକେଇକି ରାନ୍ଧିଛି କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଆଳୁ କି ଖମ୍ବାଳୁ ଆପଣମାନେ ଜାଣିପାରିବେନି। ମୋ ସ୍ୱାମୀ ଖାଇକି ବି ଭଲ ବୋଲି କହିଲେ। ତାପରେ ଆମେ ଦ୍ୱିପହର ଖାଇବା ଖାଇଦେଲୁ। ତାପରେ ରେଷ୍ଟ ନେଲୁ। ତାପରେ ବିକଳା ହେଇଯାଇଥିଲା। ବିକଳା ଦେଖିଲା ବେଳକୁ ମୋ ମା ବାଛିକି ଗୁହାଳରେ ବାନ୍ଧିକି ଗାଈ ଦଉଛି। ତ ତା ପାଖରେ ଛେଳି ଛୁଆ ଗୁଡାକ ଡିଆଁ ମାରୁଛନ୍ତି, କାହିଁକିନା ସେମାନେ ବି କ୍ଷୀର ଖାଇବେ। ଗାଈକୁ ଦୁହିଁ ସାରିଲା ପରେ ଗାଈ କ୍ଷୀର ସେମାନେ ଖାଆନ୍ତି। ତ ତାପରେ ମୁଁ ଚାଲି ଆସିଲି ଘର ଦ୍ୱାର ଝାଟିବା ପାଇଁ। ତ ମୁଁ ଏମିତି ମୋ ବାପ ଘରକୁ ଆସିଲେ ଏମିତି ଛୋଟ ଛୋଟ କାମ କରି ମୋ ମାଆକୁ ସାହାଯ୍ୟ କରିଦିଏ। ଆପଣମାନେ ନିଜ ବାପ ଘରକୁ ବୁଲି ଗଲେ ମୋ ଭଳିଆ ଛୋଟ ଛୋଟ କାମ କରିକି ନିଜ ମାଆକୁ ସାହାଯ୍ୟ କରନ୍ତିନି ମୋତେ କମେଣ୍ଟରେ ନିହାତି କହିବେ। ତ ମୁଁ ଶୀଘ୍ର ଘର ଦ୍ୱାର ଝାଟି ସାରିଲା ପରେ ଯାଇକି ଖରା ଭାଳ ବି ଝାଟି ଦେଲି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।